ମାତ୍ର ଦେଖିଲ ସେ ସାନ ଅଛି ସିନା ଭକ୍ତ ମୁଁ ମାରିବ ଭୟଙ୍କର ଖେଳ ଅଛି ଦିଦି খুব অর্ডার লাগলো মই পিন্টু মানক আনবি আর বর্ষ পেলা ବାଣ ଛାଡ଼ୁଛି ଦେଖ ସମ୍ଭାଳ ଏମିତି ଏକ ଟାଇମ୍ କାଟି ଦେଇ କରୁଛି ଲିଡ୍ କରିଦେବେ ସେଆଡ଼ୁ ବୋଲେ ଏମିତି
ଆମର ସେରିଗୁଡା ଟିମ୍ ବାବା ନା ବାଇକ୍ ରାସ୍ତା ଏତେ ଉଡ଼ି ଉଡ଼ି ବୋଲୁଛି ପାଣି ସିଙ୍ଗ ଯିବା ହେଇଗଲା ନେଇ ନେଇ ଦେଇ ହାଇ।
Second ball is on the right. Marwa is at the third one. Gola. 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 Thank you.
Ah.
ପିଲା ବି ଭଲ ଅଛନ୍ତି ରେ ସେ ଏକଜାମ୍ ପୁରା ପ୍ଲାନ୍ ବେଶୀ ଲାଜ ସୁନା ମାନ ଖେଳ ଭଙ୍କାର ଅଛି ଭାନା ତାକୁ କ'ଣ ବୋଲେ ପିଲା ଟିକେ ସୁଟ୍ ହେଉନାହାନ୍ତି ଭାନା ତାର ଥାର୍ଡ଼ ହ୍ୟାଣ୍ଡ ମାଇଲେ ମାରିଲେ ତାକୁ ଆଡ଼ଭାନ୍ସ ନାହିଁ ବିପିନ ନଡ଼ୁ ଗୁଡ଼ାରେ ଥାର୍ଡ଼ ହ୍ୟାଣ୍ଡକୁ ନାଇଣ୍ଟ ପାୱାର ମାର ବସେ ପ୍ରଭାତ ପ୍ରଭାତ ଖାତରା ଗୁପାର ହଁ
ମରଉଛି ନେଇକି ଲାଷ୍ଟ ଟାଇମ୍ ଜଗବ କରୁଛି ସେ ଲୋକଟା ମାରିଲେ ମାରିଲା ନା ମାଇକି ମୁଣ୍ଡରେ ମାରିଦେ ସେଲ୍ ଦେବ କର ହ୍ୟାଲୋ ଚିଣ୍ଟୁ ସାର୍ ବୋଲିବାଟା ସେରିଗୁଡ଼ା ଖେଳିଯିବା ବେଳେ ସେ ପିଲା ସାନ ବୋଲେ ଏତେ ଖେଳୁ ନଥିଲା ନାଇଁ କର ଦେଖିଲା ଅବସର ପଳାଇଥିବ ଜପତକୁ ଗୋଟେ ଥାର୍ଡ ହେଣ୍ଡ ଯାଏ ନେଟ୍ ଦେବାର ସେ ପଇସା
ଜାଣି ସବୁ ଗାଣ୍ଠି ସବୁ ଦୁଇ ପଞ୍ଚ ଗାଣ୍ଠି ମାର ଟାଇମ୍ ପାସ୍ ଟାଇମ୍ ପାସ୍ ଦେଇଛି ନା।
Ah, I got it.
ବଲ୍ ଥିଲା ରେ ରାଣରେ ଲାଇନ୍ ଚକେ ଲାଇନ୍ ମାରିଲାର ବଲ୍ ରାଉଣ୍ଡରେ ନାଇଁ ତିନିଟର ବଲ୍କୁ ମାରିଦେଲା ବିପିନ ସେଣ୍ଟର ନ ଦେଇକରି ବାଡ଼ର ଖେଳ ଖେଳୁ ମାରେ।
কৃষ্ণ মান ধরলা পড়ল ফাল নেই দেখলে পাঁচ